ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରେମିକାର ବାହାଘର ଦିନ ପ୍ରେମିକର ବଧୁବେଶ। ନିଶ୍ଚିତ ଭାବରେ ବାହାଘର, ଯେଉଁ ପ୍ରେମିକାର ବାହାଘର ହୋଇଛି, ସେଦିନ ଏକ ଅଜବ ଘଟଣା ଦେଖିବାକୁ ମିଳିଛି। ଏ ପ୍ରେମିକ ଜଣକ ନିଜ ପ୍ରେମିକାକୁ ଦେଖା କରିବା ପାଇଁ ଏମିତି ବେଶ ଧରିଛନ୍ତି ଯେ ଯାହା ସମସ୍ତେ ଦେଖି ଆଚମ୍ବିତ। କାରଣ ଯେତେବେଳେ ବାହାଘର ପାଇଁ ପ୍ରସ୍ତୁତି ଚାଲିଥିଲା, ସେତେବେଳେ ପ୍ରେମିକ ଚାହିଁଥିଲେ ପ୍ରେମିକାକୁ ଦେଖା କରିବା ପାଇଁ, କିନ୍ତୁ ତାଙ୍କୁ ଜଣାଥିଲା ଯେ ଯଦି ସେ ଯିବେ କେବେ ବି ତାଙ୍କୁ ମାନେ ଦେଖା କରିବା ପାଇଁ ଭିତରକୁ ପଶେଇବେ ନାହିଁ, ନର୍ମାଲ ଭେଷରେ ଗଲେ। ତେଣୁ ସିଏ କ'ଣ କରିଥିଲେ ନା, ନିଜ ପ୍ରେମିକାକୁ ଦେଖା କରିବା ପାଇଁ ସବୁ ଏମିତି ଅଭିନୟ ଉପାୟ କରିଥିଲେ ଯେ ଯେଉଁଥିରେ କିଛି ବି ଜଣାପଡ଼ିବନି। କାରଣ ସିଏ ନକଲି ଗୋଟେ ପୁଅ ପିଲା ହୋଇକି ନକଲି କେଶ, ଝିଅମାନଙ୍କର ଯେମିତିଆ କେଶ ନକଲି କିଣିକି ଆଣିଥିଲେ, ତା ସହିତ ବ୍ରାଇଡ଼ାଲ ମେକଅପ୍ ପୁରା ଫୁଲ୍ ନେଇଥିଲେ, ହିଲ୍ ବି ପିନ୍ଧିଥିଲେ। ଆଉ ଯେତେବେଳେ ଚାଲି ଚାଲି ଆସିଥିଲେ ମାନେ ଘରକୁ ଆସିଥିଲେ ଆମର ଯେଉଁ ତାଙ୍କର ପ୍ରେମିକ ଘରକୁ, ସେତେବେଳେ ଗୋଟେ ଲୋକକୁ ହିଁ ସେ କହିଥିଲେ, ଅନୁରୋଧ କରିଥିଲେ କି ଝିଅକୁ ଟିକେ ଡାକିଦେବା ପାଇଁ, କିନ୍ତୁ ତାଙ୍କ ନଜରରେ ଅଲଗା ଲୋକ ପଡ଼ିଯାଇଥିଲେ, ଯାହାଫଳରେ କ'ଣ ହେଇଥିଲା ନା, ସେ ଧରା ପଡ଼ିଯାଇଥିଲେ, ତାଙ୍କର ସବୁକିଛି ପ୍ଲାନ୍ ଫଣ୍ଡ ହୋଇଯାଇଥିଲା। ଲୋକେ ଧରିଦେଇଥିଲେ ଆଉ ପଚାରିଥିଲେ ଯେ କିଏ ତମେ, କାରଣ ସିଏ ଯେଉଁ ଯେତେବେଳେ ବ୍ରାଇଡ଼ାଲ ମେକଅପ୍ ନେଇଥିଲେ, ଯେଉଁ ତାଙ୍କର ଚାଲିଚଳନ ସବୁକିଛି ଅଲଗା, କଥାବାର୍ତ୍ତା ତାଙ୍କର ଢଙ୍ଗ ବେଢଙ୍ଗ ଭଳିଆ ଲାଗୁଥିଲା ନିଶ୍ଚିତ ଭାବରେ। ତ ଲୋକ ସେଥିପାଇଁ ଡାଉଟ୍ ହୋଇଥିଲା, ଲୋକ ତାଙ୍କୁ ଧରି ପକେଇଲା ପରେ ତାଙ୍କୁ ଯେତେବେଳେ ଖୋଲା ହୋଇଥିଲା, ସେତେବେଳେ ତାଙ୍କ ଦେହରୁ ନକଲି ଚୁଟି, ନକଲି ମେକଅପ୍, ହିଲ୍, ଚୁଡ଼ି, ଏମିତି ବହୁତ କିଛି ଜିନିଷ ବାହାରିଥିଲା, ଯାହାଫଳରେ ସବୁକିଛି କଥା ଧରା ପଡ଼ିଯାଇଥିଲା। କିନ୍ତୁ ତାପରେ ତାଙ୍କୁ ପୋଲିସକୁ ଡକାଯାଇଥିଲା, କାରଣ ଯେତେବେଳେ ଲୋକ ଏ କଥା ଜାଣିଲେ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଜଣେ ପ୍ରେମିକ ତ ପ୍ରେମିକାକୁ ଦେଖା କରିବା ପାଇଁ ଏମିତିକା ଉପାୟ ଅବଲମ୍ବନ କରିଛି, ଯେତେବେଳେ ବାହାଘର ପୁଣି ପ୍ରସ୍ତୁତି ଚାଲିଛି। ନିଶ୍ଚିତ ଭାବରେ ବହୁତ ମାନେ ଆଶ୍ଚର୍ଯ୍ୟ କଥା, ତେଣୁ ତାଙ୍କୁ ପୋଲିସରେ ଦିଆହୋଇଛି। ଘଟଣାଟି ଘଟିଛି ୟୁପିରେ, ଉତ୍ତରପ୍ରଦେଶରେ ଘଟିଛି। ଏଇ ଯେଉଁ ବାହାଘରକୁ ନେଇକି ବହୁତ ପ୍ରକାର ବର୍ତ୍ତମାନ ଖବର ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚୁଥିବ। ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।